नमस्कार दर्शक बंधु कौन कह घर कार्यक्रम को स्वागत करुच्ची मुझ एस्ट्रोलॉजर वास्तुविद डॉक्टर शाश्वती हाजरा। दर्शक बंधु मनुष्य जीवन में ग्रह नक्षत्र जमीती बहुत इंपोर्टेंट रोल करे, घर वास्तु बहुत इंपोर्टेंट रोल करे घर पर आपंकर इच्छा मोर भी इच्छा बहुत सुंदर घर टे हो घर भितर सुख शांति जीवन काटे तेज बेले बेले देखा से घर है आपंकर लाइफ में बहुत उन्नति होकर सब कार्य उन्नति होगा सहित फाइनेंशियल इंक्रीमेंट पिला उन्नति घर सब प्रकार पांगलिक कार्य होती बेले बेले देखा से घर है आपंकर लाइफ में अवनति आरंभ हो लाइफ में आपंकर डाउनफल आरंभ हो लाइफ में आपंकर कर्म क्षेत्र में अस्थिरता भाव पिला पाठपढ़ा मनोयोग नदे कर्म क्षेत्र में हानि पहुँचा इत्यादि जो देखा तेज एथपाई कौन वास्तुदेय मुझा कहि हाँ निश्चित भाव में एथपाई वास्तुदेय तेज घर बनवा पूर्व कि बनवा निश्चित भाव में वास्तु चेक करने उचित जदि कौन प्रकार वास्तु प्रोब्लेम थाए किपर भाव में आपंकर सल्व हो पार से दृष्टिमान होगा उचित तेज दर्शक बंधु आम कार्यक्रम देखु था निश्चित भाव में वास्तुभित्तिक कार्यक्रम कौन कहे घर तेज दर्शक बंधु आज कार्यक्रम आम आँचु भुवनेश्वर स्थित सुभासिनी मैडम घर को देखी ना घर वास्तु ठीक अच्छे ना भूल अच्छी जदि किसी छोट मोट भूल थाए कि प्रतिकार यही विषय में आलोचना कर बाहर तो बहुत पॉजिटिव एनर्जी देखी ना घर भितर
ଆସନ୍ତୁ। ଆଜ୍ଞା, ଏଇଠି ଆମର ଡ୍ରଇଂ ରୁମ୍, ନିଶ୍ଚିନ୍ତ ଭାବରେ ଦେଖିନେବା ଆପଣଙ୍କ ଡ୍ରଇଂ ରୁମ୍ର ଏନର୍ଜି ଆପଣଙ୍କର କେମିତି କ'ଣ ରହିଛି। ଆସନ୍ତୁ ଦେଖନ୍ତୁ, ଆପଣଙ୍କର ଏନର୍ଜି ଲେବୁଲ୍ ତ ଡ୍ରଇଂ ରୁମ୍ର ବହୁତ ବଢ଼ିଆ ରହିଛି। ତାପରେ ସାଜସଜ୍ଜା ମଧ୍ୟ ବହୁତ ବଢ଼ିଆ ସେ ଆପଣଙ୍କ ଡ୍ରଇଂ ରୁମ୍ ରହିଛି। ତାପରେ ବହୁତ ସ୍ପେସିୟସ୍ ରହିଛି, ନିଟ୍ ଆଣ୍ଡ କ୍ଲିନ୍, ବହୁତ ଭଲ ଅଛି। ଆପଣଙ୍କର ଘରର ପଜିଟିଭ୍ ଭାଇବ୍ସ ମଧ୍ୟ ବହୁତ ଭଲ ଆସୁଛି। ତ ମ୍ୟାଡ଼ାମ, ମୁଁ ଏଇଠି ଆପଣଙ୍କର ଡ୍ରଇଂ ରୁମ୍ ତ ଦେଖୁଛି, ଆପଣଙ୍କର ଘଣ୍ଟାର ଯେଉଁ ଦିଗରେ ରଖିଛନ୍ତି ପୂର୍ବ ଦିଗରେ ନିଶ୍ଚିତ ଭାବରେ ବହୁତ ଭଲରେ ଅଛି, ଘଣ୍ଟା ପୋଜିସନ୍ ବହୁତ ଭଲ ଅଛି। ତ କିନ୍ତୁ ପ୍ରୋବ୍ଲେମ୍ ହେଲା ଆପଣଙ୍କର ପଶ୍ଚିମ ଦିଗରେ ସବୁ ଫଟୋ ଗୁଡ଼ାକ ରଖିଛନ୍ତି, ଆପଣଙ୍କର ଫ୍ୟାମିଲି ଫଟୋ ହଉ କିମ୍ବା ଆପଣଙ୍କର ଝିଅର ଫଟୋ ହଉ, ସବୁ ଆପଣଙ୍କର ପଶ୍ଚିମ ଦିଗରେ ଆପଣଙ୍କର ରଖିଛନ୍ତି। ଏବଂ ଦକ୍ଷିଣ ଦିଗରେ ମଧ୍ୟ ଏଇଠି ଛୋଟ ଛୋଟ କପ୍ ଭିତରେ ଯେଉଁ ଆଜିକାଲି ସବୁ ଯେଉଁ ଆସୁଛି ଲାମିନେସନ୍ ହେଇକି ଫଟୋ ଗୁଡ଼ାକ, ସେଇଟା ମଧ୍ୟ ଆପଣଙ୍କର ଦକ୍ଷିଣ ଦିଗରେ ରଖିଛନ୍ତି। ସେଇଟା ଟିକେ ଆପଣଙ୍କର ସବୁ ଫଟୋ ଗୁଡ଼ାକ ଆପଣଙ୍କର ଉତ୍ତର ଦିଗ ନଚେତ ଆପଣଙ୍କର ପୂର୍ବ ଦିଗରେ ଆପଣଙ୍କର ରଖନ୍ତୁ, ଯେଉଁଟାକି ଆପଣଙ୍କର ଗ୍ରୋଥ୍ କରେଇବ। ଏଇଠି ଆପଣଙ୍କର ଝିଅର ସାର୍ଟିଫିକେଟ୍ ଗୋଟେ ମଧ୍ୟ ଏଇଟା ମଧ୍ୟ ଆପଣଙ୍କର ରଖିଛନ୍ତି ଦକ୍ଷିଣ ଦିଗରେ, ଏଇଟାକୁ ଆପଣଙ୍କର ରଖିଦିଅନ୍ତୁ, ଆପଣଙ୍କର ପୂର୍ବ ଦିଗରେ ରଖନ୍ତୁ। ଦେଖିବେ ପିଲାର ଗ୍ରୋଥ୍ ବହୁତ ଜଲ୍ଦି ହେବ। ତେଣୁ ଅଲଗା ତ ନିଶ୍ଚିତ ସାଜସଜ୍ଜା ତ ବହୁତ ଭଲ ଅଛି। ମ୍ୟାଡ଼ାମ ଦେଖନ୍ତୁ, ଆମର ଟିଭିଟା ଯେଉଁ ରଖିଛି ସେଇଟା ଠିକ୍ରେ ଅଛି? ଆଜ୍ଞା, ନିଶ୍ଚିତ ଭାବରେ ଟିଭି ପୋଜିସନ୍ ତ ଆପଣଙ୍କର ବହୁତ ଠିକ୍ରେ ରହିଛି। ଆପଣଙ୍କର ଅନ୍ୟାନ୍ୟ ସାଜସଜ୍ଜା ମଧ୍ୟ ବହୁତ ସୁନ୍ଦର ଭାବରେ ରହିଛି, କିନ୍ତୁ ଆପଣଙ୍କର ଏଇ ଫଟୋ ଗୁଡ଼ା ଯେଉଁ କଥା କହିଲେ ସେଇଟା ଟିକେ ଆପଣ ମାର୍କ କରିବେ। ନଚେତ ଆଉ ଗୋଟେ କଥା ଏଠି ମ୍ୟାଡ଼ାମ ମୁଁ ଦେଖିଲି, ଆପଣଙ୍କର ଯେଉଁ ବ୍ୟାମ୍ବୋ ଟ୍ରିଟ ରଖିଛନ୍ତି ବହୁତ ଭଲରେ ରଖିଛନ୍ତି, କିନ୍ତୁ ପ୍ଲାଷ୍ଟିକ ଫୁଲ ଆପଣଙ୍କର ରଖିଦେଇଛନ୍ତି ବହୁତ ଗୁଡ଼େ, ଯେଉଁଟାକି ପ୍ଲାଷ୍ଟିକ ଫୁଲ ଆପଣଙ୍କର ନେଗେଟିଭ୍ ଏନର୍ଜି ବହୁତ ପରିମାଣର ଦେଇଥାଏ। ଏଇଠି ଚେକ୍ କରିଦେଉଛି ମୁଁ, ଦେଖନ୍ତୁ ଏଇଠି ଆପଣଙ୍କର ନେଗେଟିଭ୍ ଏନର୍ଜି ଆପଣଙ୍କର ବହୁତ ପରିମାଣର ପ୍ଲାଷ୍ଟିକ ଫୁଲ ଦେଇଥାଏ, କିନ୍ତୁ ଏଇଠି ଦେଖନ୍ତୁ ବ୍ୟାମ୍ବୋ ଟ୍ରି ଆପଣଙ୍କର ବହୁତ ପଜିଟିଭ୍ ଦେଇଥାଏ। ସେଥିପାଇଁ ଆପଣଙ୍କର ଯଦି ପାରୁଛନ୍ତି ଯେଉଁ ପ୍ଲାଷ୍ଟିକ ଫୁଲ ଗୁଡ଼ାକ ଆପଣ ନ ୟୁଜ୍ କରିକି ସେଇ ଜାଗାରେ ଆପଣଙ୍କର ରଖନ୍ତୁ, ଓରିଜିନାଲ ଫୁଲ ଗୁଡ଼ାକ ଆପଣଙ୍କର ରଖନ୍ତୁ। ଆଉ ଗୋଟେ କଥା ଏଇଠି ମ୍ୟାଡ଼ାମ ଆପଣଙ୍କର ଆଉ ଗୋଟେ କଥା ମୁଁ ଦେଖିଲି, ଆପଣଙ୍କର ଗଣେଶ ଆପଣଙ୍କର ରଖିଦେଇଛନ୍ତି ଓଲ୍ଟା ପୋଜିସନରେ ରଖିଛନ୍ତି। ଗଣେଶକୁ ଆପଣଙ୍କର ଉତ୍ତର ଦିଗ କାନ୍ଥରେ ରଖିବେ, ଗଣେଶକୁ ଆପଣଙ୍କର ଉତ୍ତର ଦିଗ କାନ୍ଥରେ ରଖିବେ, ଯେଉଁଟାକି ଗଣେଶଙ୍କର ସେଠି ପ୍ରପର ସ୍ଥିର ଜାଗା, ସେଇଟା ଆପଣଙ୍କର ଉତ୍ତର ଦିଗରେ ଗଣେଶଙ୍କ ସ୍ଥିର ଜାଗା, ତେଣୁ ଉତ୍ତର ଦିଗ କାନ୍ଥରେ ଆପଣଙ୍କର ମାର୍କ କରିକି ଗଣେଶଙ୍କୁ ରଖିବେ। ଆଜ୍ଞା, ସେପଟେ ଗଣେଶ ସବୁ ଠିକ୍ଠାକ୍ ଅଛନ୍ତି, କିନ୍ତୁ ଆଜ୍ଞା ସେଇଠି ଗଣେଶ ଅଛନ୍ତି, ତ ଆପଣଙ୍କର ଏଇ ଗଣେଶଟାକୁ କେବଳ ଆପଣଙ୍କର ଉତ୍ତର ଦିଗକୁ ଦେଖିକି ଆପଣଙ୍କର ରଖିବେ ଉତ୍ତର ଦିଗ କାନ୍ଥରେ। ଆଜ୍ଞା, ଉତ୍ତର ଦିଗ କାନ୍ଥରେ ଆପଣଙ୍କର ଗଣେଶ ରଖନ୍ତୁ। ଦେଖନ୍ତୁ ମିରର୍ଟା ନା ଆପଣଙ୍କର ଏଇଠି ଆପଣଙ୍କର ମିରର୍ର ପୋଜିସନ ଯେଉଁଟା ଆପଣଙ୍କର ରହିଛି ଏଇପଟେ ଆକ୍ଚୁଆଲି ମିରର୍ ରଖିବା କଥା ନୁହେଁ, ତେଣୁ ଆପଣଙ୍କର ମିରର୍ଟାକୁ ଆପଣଙ୍କର ଏଇଟା ଯଦି ରଖୁଛନ୍ତି ସବୁବେଳେ କ୍ଲୋଜ୍ କରିକି ରଖିବେ, ଯେଉଁଟାକି ଆପଣଙ୍କର ଏନର୍ଜି ଲେବୁଲ୍ ଆପଣଙ୍କର ବହୁତ ଷ୍ଟ୍ରଙ୍ଗରେ ରହିବ। ଏଇଟା ଆପଣ ଟିକେ କ୍ଲୋଜ୍ କରିଦିଅନ୍ତୁ, ମୁଁ ଚେକ୍ କରେଇ ଦେଉଛି। ସେଗୁଡ଼ାକ ଆପଣଙ୍କର ଯଦି ଉତ୍ତର ଦିଗକୁ ଆପଣଙ୍କର ରଖୁଛନ୍ତି ସେଇଟା ବୃଦ୍ଧି ହୁଏ,
ଆପଣଙ୍କର ବହୁତ ଫାଇନାନ୍ସିଆଲି ଇମ୍ପ୍ରୁଭମେଣ୍ଟ ମଧ୍ୟ କରାଇଦେବ। ତେଣୁ ଏଇଟାକୁ ଆପଣଙ୍କର ଚେକ୍ କରିକି ଆପଣଙ୍କର ଏପଟକୁ ଉତ୍ତର ଦିଗଟା ତ ଏଇଟା ଆପଣଙ୍କର ଏଇ ଜାଗାରେ ଠିକ୍ ଆପଣଙ୍କର ରଖିପାରିବେ ଆମ୍ବିରାଟାକୁ। ଏଇ ଜାଗାରେ ରଖିବେ, ପୁରା ସେପଟକୁ ନେବେନି, ପୁରା ସେପଟକୁ ନେବେନି, ଏଇ ଜାଗାରେ ଠିକ୍ ଏଇ ଜାଗାରେ ଆପଣଙ୍କର ଆମ୍ବିରାଟାକୁ ରଖିପାରିବେ। ଟିକେ ଛାଡ଼ିକି ଆଜ୍ଞା, ଟିକେ କାନ୍ଥରୁ ଛାଡ଼ିକି ଆପଣଙ୍କର କାନ୍ଥରୁ ଟିକେ ଛାଡ଼ିକି ଆଜ୍ଞା, ନିଶ୍ଚିନ୍ତ ଭାବରେ ଆପଣଙ୍କର ଫଟୋ ମଧ୍ୟ ଏଇଠି ବହୁତ ସୁନ୍ଦର ରଖିଛନ୍ତି। ତ ଆପଣଙ୍କର ଆଉ ଗୋଟେ କଥା ମୁଁ ଦେଖିଲି, ଗ୍ଲୋବ୍ ରଖିଛନ୍ତି ଆପଣଙ୍କର ବହୁତ କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଆଜିକାଲି ତ ଗ୍ଲୋବ୍ଟା ଉଠିଗଲାଣି, କିନ୍ତୁ ଗ୍ଲୋବ୍ ଯେଉଁମାନଙ୍କ ଘରେ ପ୍ରାୟତଃ ଥାଏ, ତାଙ୍କର ସବୁବେଳ ପାଇଁ ତାଙ୍କ ପିଲାମାନେ ହୁଅନ୍ତୁ କିମ୍ବା ନିଜେ ହୁଅନ୍ତୁ, ବାହାରକୁ ବିଦେଶରେ ବାରମ୍ବାର ବୁଲାବୁଲି ଆପଣଙ୍କର ବସବାସ ଇତ୍ୟାଦି ମଧ୍ୟ କରନ୍ତି। ତେଣୁ ମ୍ୟାଡ଼ାମ୍ ଗ୍ଲୋବ୍ଟା ଆପଣଙ୍କର ରଖିଛନ୍ତି, ବହୁତ ଭଲ କଥା ଏଠି ଆପଣଙ୍କର ରଖିଛନ୍ତି। ଆଜ୍ଞା, ଉତ୍ତର ଦିଗରେ ଆପଣଙ୍କର ରଖିଛନ୍ତି, କିଛି ଅସୁବିଧା ନାହିଁ। ବହୁତ ଆଲମିରାଟା ରଖିଲେ ତ ଗ୍ଲୋବ୍ ରଖିପାରିବେନି ନା? ଆଲମିରା ରଖିଲେ ଗ୍ଲୋବ୍ ଆପଣଙ୍କର ପୂର୍ବ ଦିଗକୁ ରହିବ, ଏଇପଟେ ପୂର୍ବ ଏଇଠି ରଖିଦେବା। ଆଜ୍ଞା, ପୂର୍ବ ଦିଗରୁ ଆପଣଙ୍କ ଗ୍ଲୋବ୍ଟା ରଖିଦେଇପାରିବେ। ନଚେତ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ବେଡ୍ରୁମ୍ର ପୋଜିସନ୍ ବହୁତ ଭଲ ଅଛି। କବର୍ଡ଼ଟା ଆପଣଙ୍କର ଆଲମିରା ଉଠେଇକି ସେଇ ଜାଗାରେ ଆପଣଙ୍କର ରଖିପାରିବେ, ହେଲେ ଆପଣଙ୍କର ଯେଉଁ ଅଯଥା ଖର୍ଚ୍ଚ ଯେଉଁ ହେଇଯାଉଛି ସେଇଟା ଆପଣଙ୍କର କଣ୍ଟ୍ରୋଲ ହେଇଯିବ। ଆଲଣା କି ଡ୍ରେସିଂ ଟେବୁଲ ରଖିବି? ଆଜ୍ଞା, ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ଦେଖନ୍ତୁ, ଏଇଠି ଆପଣଙ୍କର ଯଦି ଆଲମିରା ରଖୁଛନ୍ତି ତ ସାଇଡ଼୍ରେ ଆପଣଙ୍କର ରଖିପାରିବେ, ଆପଣଙ୍କର ଡ୍ରେସିଂ ଟେବୁଲ୍ଟା ରଖିପାରିବେ, ମାତ୍ର ଆଲଣାଟା ଉତ୍ତର ଦିଗରେ ରଖନ୍ତୁନି। ଆଲଣାଟା ଆପଣଙ୍କର ଯାହା ବି ହେଲେ ଲୁଗାପଟା ମାନେ କ୍ଲଞ୍ଜି ହେଇଯାଏ ସେଇଟା ଆପଣଙ୍କର, ସେଥିପାଇଁ ଆପଣଙ୍କର ଉତ୍ତର ଦିଗରେ କେବେ ହେଲେ ଆଲଣାଟା ରଖିବେନି। ଆଲଣାଟାକୁ ଅନ୍ୟାନ୍ୟ ରୁମ୍ରେ, ଯେକୌଣସି ରୁମ୍ରେ ଗୋଟେ ରଖନ୍ତୁ, କିନ୍ତୁ ଏଇ ଦିଗରେ ଆପଣଙ୍କର ଡ୍ରେସିଂ ଟେବୁଲ୍ ରଖନ୍ତୁ, ଆପଣଙ୍କର ଯେଉଁ ଆଲମିରା ରଖନ୍ତୁ ସେଇଟା ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଡ୍ରେସିଂ ଟେବୁଲ୍ ରଖିଲେ ମିରରଟାକୁ ଘୋଡ଼େଇକି ରଖିବେ ସବୁଙ୍କ ପାଇଁ, ସେଇଟା ମଧ୍ୟ ଠିକ୍ ରହିବ। ତେବେ ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଅନ୍ୟାନ୍ୟ ରୁମ୍ ଆପଣଙ୍କର କେମିତି ଅଛି ବାସ୍ତୁ, ଏବଂ ବାସ୍ତୁ ଅନୁଯାୟୀ ଆପଣଙ୍କର ରୁମ୍ର କେଉଁଠି କ'ଣ ଚେଞ୍ଜ ସବୁ ପୋଜିସନ୍। ଆଜ୍ଞା, ନିଶ୍ଚିତ ଭାବେ ଏଇ ପୋଜିସନ୍ ସବୁ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ରହିଛି। ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଭାବରେ ଦେଖିଦେଉଛି ଆପଣଙ୍କର। ଦେଖନ୍ତୁ ଶାଶୁଙ୍କ ରୁମ୍ଟା ତ ବହୁତ ଭଲ ଅଛି, ଏଇଟା ଆପଣଙ୍କର ପଜିଟିଭ୍ ଭାଇବ୍ ମଧ୍ୟ ବହୁତ ରହିଛି। କବର୍ଡ଼ଟା ମଧ୍ୟ ମୋଟାମୋଟି ଠିକ୍ ଠାକ୍ରେ ଅବସ୍ଥିତ ରହିଛି, ଆପଣଙ୍କର ଟିଭିଟା ମଧ୍ୟ ଠିକ୍ ଠାକ୍ରେ ରହିଛି, ଏଇଟା ବୋଧେ ଟଏଲେଟ୍ଟା ନା? ଆଜ୍ଞା ଆଜ୍ଞା ଆଜ୍ଞା, ଟଏଲେଟ୍ଟା ମଧ୍ୟ ଠିକ୍ ରହିଛି। କବର୍ଡ଼ଟା ଭାବୁଛି ଏପଟକୁ ଆଣିଲେ ହେରି ହବ କି? ଟିଭିଟା ଏପଟକୁ ଆଣିବ, ଠିକ୍ ଅଛି, ଯେଉଁଠି ଯାହା ଅଛି ଠିକ୍ ଅଛି, କିଛି ଅସୁବିଧା ନାହିଁ, ଏପଟକୁ ଆଣିବନି? ନା ନାଇଁ, ଯେଉଁଠି ଯେଉଁ ସିଚୁଏସନ୍ ଅଛି ଠିକ୍ ଠାକ୍ ଅଛି। ଆପଣଙ୍କର ଏଇ ରୁମ୍ଟା ବେଶୀ ଚେଞ୍ଜ ଚାଞ୍ଜ କିଛି କରନ୍ତୁନି, ଏଇଟା ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ରୁମ୍ର ପଜିଟିଭ୍ ଏନର୍ଜି ଆପଣଙ୍କର ବହୁତ ରହିଛି। ଟିଭିଟା ବି ଚେକ୍ କରିଦେଉଛି, ଆପଣ ଯଦି ଅସୁବିଧା ଲାଗୁଛି ମୁଁ ଚେକ୍ କରିଦେଉଛି, ଦେଖନ୍ତୁ ଟିଭିଟା ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଠିକ୍ ଠାକ୍ରେ ଅଛି। ତେଣୁ ଏଇଠି ଆପଣଙ୍କ ଟିଭିଟା ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଝିଅ ଏଇଠି ବେଶୀ ଦିନ ରହିପାରିବନି, ସେ ଚାକିରି ବାକିରି ହଉ କିମ୍ବା ପାଠପଢାରେ ହଉ, ଆପଣଙ୍କର ବାହାରକୁ ବାହାରକୁ ସେ ପଳେଇବ। ଆଉ ଏଇ ରୁମ୍ରେ ବେଡ୍ରୁମ୍ଟା ଥିଲେ ମଧ୍ୟ ବହୁତ ଜଲ୍ଦି ବିବାହ ମଧ୍ୟ ସ୍ଥିର ହେଇଯାଏ, ବହୁତ ଜଲ୍ଦି ଜବ୍ ମଧ୍ୟ ହେଇଯାଏ। ମାତ୍ର ମ୍ୟାଡ଼ାମ୍, ଏଇ ରୁମ୍ଟାରେ କେବେ ହେଲେ କୌଣସି ପ୍ରକାର ପଇସା ପତ୍ର, କାଗଜପତ୍ର, ଜମିବାଡ଼ି କାଗଜପତ୍ର, ପଇସା ପତ୍ର ଇତ୍ୟାଦି ରଖିବେନି, ରେକର୍ଡ଼ ପତ୍ର ନା, ଏଇ ଘରେ କୌଣସି ପ୍ରକାର ରେକର୍ଡ଼ ପତ୍ର ରଖିବେ ନାହିଁ। କାହିଁକିନା ଏଇଟା ବାୟୁକୋଣ ରୁମ୍ଟା, ତ ବାୟୁକୋଣରେ କୌଣସି ପ୍ରକାର ମାନେ ଅଫିସିଆଲ ଡକ୍ୟୁମେଣ୍ଟ, ଆପଣଙ୍କର ସାର୍ଟିଫିକେଟ ଇତ୍ୟାଦି ଆପଣଙ୍କର ରଖିବେନି, ସୁନାଫୁନା କିଛି ରଖିବେନି, ପଇସା ପତ୍ର କିଛି ରଖିବେନି ଆପଣଙ୍କର। ନଚେତ ଏଇ ରୁମ୍ଟା ଏଜୁକେସନ ପାଇଁ ପିଲାଙ୍କର ମାନେ ପାଇଁ ବହୁତ ଭଲ ରୁମ୍ଟା ଏଇଟା ଆପଣଙ୍କର, ଏଇଟା ଆପଣଙ୍କର ଗେଷ୍ଟ ରୁମ୍ ମଧ୍ୟ କରିପାରିବେ, ଯେଉଁମାନେ ଗେଷ୍ଟ ଆସୁଛନ୍ତି ମଧ୍ୟ ଏଇ ରୁମ୍ରେ ଆପଣଙ୍କର ରଖିପାରିବେ, ଏଇଟା ଗେଷ୍ଟ ରୁମ୍ ପାଇଁ ମଧ୍ୟ ବହୁତ ଭଲ। ଆଉ ଏଇ ଡ୍ରେସିଂ ଟେବୁଲ ଦେଖିବେ? ଆଜ୍ଞା, ଡ୍ରେସିଂ ଟେବୁଲ ଦେଖିଦେବା ମ୍ୟାଡ଼ାମ୍, ଦେଖନ୍ତୁ ଏଇଟା ଝିଅର ଡ୍ରେସିଂ ଟେବୁଲ ରଖିଛି। ଆଜ୍ଞା, ନିଶ୍ଚିନ୍ତ ଭାବରେ ଦେଖିଦେଉଛି, ଏଇଠି ଦେଖନ୍ତୁ ଡ୍ରେସିଂ ଟେବୁଲ ମିରର୍ଟା ମଧ୍ୟ ଆପଣଙ୍କର ଏଇଠି ବହୁତ ପଜିଟିଭ୍ ରହିଛି, ମୋଟାମୋଟି ଏଇ ଦିଗରେ ମିରର୍ଟା ଆପଣଙ୍କର ବହୁତ ଭଲ ରୁହେ, ତେଣୁ ଆପଣଙ୍କର ଏଇଠି କିଛି ବ୍ୟସ୍ତ ହେବା ଦରକାର ନାହିଁ, ଏଇଠି ଆପଣଙ୍କର ଡ୍ରେସିଂ ଟେବୁଲ ୱିଥ୍ ମିରର୍ ଆପଣଙ୍କର ବହୁତ ଭଲରେ ରହିଛି।
ଆଦା ମୁଁ ଆଲମିରାଟା ରଖିଛି ଠିକ୍ରେ ଅଛି ଆଜ୍ଞା ନିଶ୍ଚିତ ଭାବରେ ଆଲମିରା ଏଇ ଦିଗରେ ଠିକ୍ରେ ରହିଛି କିନ୍ତୁ ଏଇ ଆଲମିରାରେ ଆପଣ ଟ୍ରାଏ କରିବେ କୌଣସି ପ୍ରକାର କୌଣସି ଡକୁମେଣ୍ଟ ନ ରଖିବା ପାଇଁ ଆପଣଙ୍କର ଏଜୁକେସନ ଡକୁମେଣ୍ଟ ହଉ କିମ୍ବା ଆପଣଙ୍କର ସୁନା ରୂପା ଯାହା ବି କିଛି ବି ହଉ ଏଇ ରୁମ୍ରେ ଆପଣଙ୍କର କୌଣସି ପ୍ରକାର ରଖିବାକୁ ଟ୍ରାଏ କରିବେନି କାହିଁକିନା ଏଇଟା ବାୟୁକୋଣ ରୁମ୍ଟା ତ ବାୟୁକୋଣ ରୁମ୍ରେ ଆପଣଙ୍କର ଯାହା ବି ରଖିବେ ଖର୍ଚ୍ଚ ପରିମାଣ ବଢ଼ିଯାଇଥାଏ ଆପଣଙ୍କର ଏଜୁକେସନ ଏଇ ରୁମ୍ରେ ବସିକି ପିଲା ଦି ପଢୁଛନ୍ତି ତ କ୍ରିଏଟିଭ ଆଇଡିଆ ହୁଏ ମାତ୍ର ଅତ୍ୟଧିକ ଓଭର କନଫିଡେନ୍ସ ହେଇଯାଆନ୍ତି ତେଣୁ ଆପଣଙ୍କର ଏଇ ରୁମ୍ଟା ଏଇ ତାପରେ ଏଇ ରୁମ୍ଟାରେ ଯିଏ ରୁହନ୍ତି ନା ଆପଣଙ୍କର ବାହାରକୁ ପଢିବା ପାଇଁ ହଉ ମ୍ୟାରେଜ ପାଇଁ ହଉ ସବୁ ପଳାନ୍ତି ପିଲାଙ୍କ ପାଇଁ ଏଇ ବେଡ୍ରୁମ୍ଟା ଠିକ୍ ଅଛି କିନ୍ତୁ ଯଦି ମ୍ୟାରେଜ ଝିଅର ମଧ୍ୟ ଯଦି ଆପଣଙ୍କର ଝିଅ ଅଛି ବୋଲି କହୁଛନ୍ତି ଝିଅ ଆପଣଙ୍କର ମ୍ୟାରେଜ ମଧ୍ୟ ଶୀଘ୍ର ହେଇଯିବ ନଚେତ ଭଲ ଜବ୍ ପାଇକି ମଧ୍ୟ ବାହାରକୁ ପଳେଇ ପାରିବ ତେଣୁ ଏଇଠି ଆଲମିରାଟା ଆପଣଙ୍କର ଠିକ୍ ଠାକ୍ରେ ରହିଛି ଲୁଗାପଟା ପାଇଁ ଆପଣ ଏଇ ଆଲମିରାଟା ୟୁଜ୍ କରିପାରିବେ ଆଜ୍ଞା ଦର୍ଶକ ବନ୍ଧୁ ଏବେ ତ ମ୍ୟାଡାମଙ୍କର ଆମେ ଦେଖିନେଲୁ ଦିଟା ତିନିଟା ବେଡରୁମ୍ ଆପଣଙ୍କର ତାପରେ ଆମେ ଦେଖିନେବା ଆପଣଙ୍କର ରୋଷେଇ ଘର ଏବଂ ତାଙ୍କର ଠାକୁର ଘର କେମିତି କଣ ଅଛି ତା ପୂର୍ବରୁ ନେଇଯିବା ଗୋଟେ ଛୋଟିଆ ବିରତି ବିରତି ପରେ ପୁଣି ଥରେ ଫେରିବା ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ତେବେ ଦର୍ଶକ ବନ୍ଧୁ ଆଗକୁ ତ ଆମେ ମ୍ୟାଡାମଙ୍କର କିଚେନ ଏବଂ ଠାକୁର ଘର ବିଷୟରେ ଆଲୋଚନା କରିବା ତା ପୂର୍ବରୁ ଦେଖିନେବା ମ୍ୟାଡାମଙ୍କର ଡାଇନିଂ ପ୍ଲେସ୍ କେମିତି ଅଛି ଯେକୌଣସି ଅବସ୍ଥାରେ ମଧ୍ୟ ବସିଥିବା ହଉ ଧ୍ୟାନ କରିବା ହଉ ଶୋଇବା ହଉ ନିଶ୍ଚିନ୍ତ ଭାବରେ ବହୁତ ପିସ୍ ଦିଅନ୍ତି ତେଣୁ ଆପଣଙ୍କର ବହୁତ ବଢିଆରେ ମଧ୍ୟ ରହିଛି ଏଠି ଆପଣଙ୍କର ଲିଲି ଫୁଲ ମଧ୍ୟ ଲଗେଇଛନ୍ତି ବହୁତ ବଢିଆ ରହିଛି ତେବେ ଆପଣଙ୍କର ଡାଇନିଂ ଟେବୁଲ ଚେକ୍ କରିନେବା କେମିତି କଣ ରହିଛି ଡାଇନିଂ ଟେବୁଲ ମଧ୍ୟ ବହୁତ ଷ୍ଟ୍ରଙ୍ଗଲି ରହିଛି ଆପଣଙ୍କର ବହୁତ ଭଲ ପଜିଟିଭ ଏନର୍ଜିରେ ଆପଣଙ୍କର ରହିଛି ମ୍ୟାଡ଼ାମ ଆପଣଙ୍କର ତ ଠିକ ଏଇଠି ଆପଣଙ୍କର ବେସିନ୍ଟା ରଖିଛନ୍ତି ଡାଇନିଂକୁ ଲଗେଇକି ବହୁତ ଭଲ ଜାଗାରେ ମଧ୍ୟ ପାଣି ଜାଗାଟା ବହୁତ ବଢିଆରେ ରହିଛି ଦେଖନ୍ତୁ ବହୁତ ଭଲ ରହିଛି ତା ଛଡ଼ା ଆପଣଙ୍କର ଘଣ୍ଟାଟା ମଧ୍ୟ ଠିକ୍ ପୂର୍ବ ଦିଗରେ ରହିଛି ଗଣେଶଙ୍କର ମଧ୍ୟ ରହିଛନ୍ତି ବହୁତ ଭଲ ଦିଗରେ ଉତ୍ତର ଦିଗରେ ଆପଣଙ୍କର ରଖିଛନ୍ତି ଗଣେଶଙ୍କୁ ବହୁତ ଭଲରେ ରଖିଛନ୍ତି ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ରୋଷେଇ ଘର ଆପଣଙ୍କର କେମିତି ଅଛି ସାଜସଜ୍ଜା ମଧ୍ୟ ବହୁତ ସୁନ୍ଦର ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଆପଣଙ୍କର ସବୁ ଜିନିଷ ସଜେଇକି ରଖିଛନ୍ତି ତାପରେ ବହୁତ ସୁନ୍ଦର ସଫା ସୁତୁରା ମଧ୍ୟ ରଖିଛନ୍ତି ତେଣୁ ଆପଣଙ୍କର ଦର୍ଶକ ବନ୍ଧୁ ଯେତେବେଳକୁ ଘର ଆପଣଙ୍କର ବନଉଛନ୍ତି ଘରେ ହେଭି ଜିନିଷ ନ ରଖିକି ଚେଷ୍ଟା କରନ୍ତୁ ବହୁତ କମ୍ ଜିନିଷ ରଖିବା ପାଇଁ ଏବଂ କମ୍ ଜିନିଷକୁ ବହୁତ ସୁନ୍ଦର ଭାବରେ ୟୁଟିଲାଇଜ୍ ମଧ୍ୟ କରିବାକୁ ଚେଷ୍ଟା କରନ୍ତୁ ଘରର ବାସ୍ତୁ ଆପଣଙ୍କର ଠିକ୍ ହୁଏ ଘର ଯେତେବେଳକୁ ସଫା ସୁତୁରା ଲାଇଟ୍ ଏୟାର ସବୁ ଥାଏ ସେଥିପାଇଁ ଆପଣଙ୍କର ଚେଷ୍ଟା କରନ୍ତୁ ଘରଟାକୁ ସବୁବେଳେ ଲାଇଟେଡ୍ ରଖିବାକୁ ଏୟାର ରଖିବାକୁ ଏବଂ ବହୁତ ନିଟ୍ ଆଣ୍ଡ କ୍ଲିନ୍ରେ ରଖିବା ପାଇଁ ତେବେ ଆମେ ତ ଦେଖିଦେଲେ ମ୍ୟାଡାମଙ୍କ ଘର ବାସ୍ତୁ କେତେ ସୁନ୍ଦର ରୋଷେଇ ଘରରେ ତାଙ୍କର ଦେଖନ୍ତୁ ବହୁତ କେତେ ପଜିଟିଭ ଏନର୍ଜି ଆସୁଛି ରୋଷେଇ କରି ରୋଷେଇ କରି କରିବାକୁ ମଧ୍ୟ ସୁନ୍ଦର ଲାଗୁଥିବ ଏବଂ ଖାଇବାକୁ ମଧ୍ୟ ସୁନ୍ଦର ଲାଗୁଥିବ ଅଳ୍ପ ଟିକେ ପାଣି ଦେବେ
पत्थर मुंडिया हनुमान जो रही पहाड़ मुंडिया की जो रही एनर्जी मानते बहुत नेगेटिव एनर्जी दिए तेणु सब टेंशन मुंडे की रखिला भाई आपको लगे तेणु से पानी में विसर्जन करेंगे राम दरबार ये राम दरबार तो अच्छी राम लक्ष्मण सीता रही हनुमान बस हनुमान छाती भितर राम लक्ष्मण सीता देखते से फटो गुड़ाक ठीक अच्छे हनुमान फटो विसर्जन करदे नचे अन्न सब दृष्टि बहुत भल अच्छा घर पशु पशु गोटे बहुत सुंदर पॉजिटिव वाइब्स मध्ये आसुछि तापर घर साजसज्जा मध्ये एते सुंदर भाबरे रहिछि सबुआडे लाइटेड एयर मध्ये रहिछि बहुत सुंदर रहिछि तो आपणकर जति कि छोट छोट जति चेंज कथा कहली फोटो कथा हो किंबा अलमीरा कथा हो किंबा आपणकर जो ठाकुर घर किसी छोट मोट जो चेंज कथा कहली से आपंकर करदे आ गणेश जो दक्षिण दिग्क जो गणेशा रखते चेंज करके आपंकर उत्तर दिग्क रखिए जो काच गणेशा आप जो स्पटिक गणेशा से आपंत निश्चिंत भाव में देखिए बहुत सुंदर आपंकर फल मिल छा गोटे मनी प्लांट गच आपंकर रोसे घर गोटे जो ब्लू कलर बटल भितर आप रखिदेवे से निश्चिंत भाव में बहुत भल रोटामोटी देखा गल आपर घर साज सज्जा वास्तु बहुत पॉजिटिव मध्य रही आपणकर माइंड आप मन मध्य बहुत पॉजिटिव से आपंकर घर मध्य सुंदर भाव में रही तेरे दर्शक बंधु आप तो देखिले निश्चिंत भाव में आसीलु सुभासिनी मैडम घर को सुभासिनी मैडम घर के सुंदर से सजे रखते तेरे आपण चेष्टा करूँ आप घर जमी वास्तु अनुजाई बहुत सुंदर भाव में सब रखापी घर वास्तु यदि ठीक थी आपंकर लाइफ उन्नति उन्नति आरंभ हम मात्र आज तो विदाय दिंतु रोची नमस्कार।